ନମସ୍କାର ଜୟ ଜଗନ୍ନାଥ। ତ ପ୍ରଥମାଷ୍ଟମୀର ଅଭିନନ୍ଦନ। ଦେଖନ୍ତୁ ଆମ ଠାକୁର ପରୁହାଁ ହୋଇଛନ୍ତି। ଦେଖନ୍ତୁ ଆମେ ଠାକୁର ପରୁହାଁ ହେଇଛନ୍ତି। ଆଉ ଏଇଠି ବୋଉ ବଡ଼ି ପରୁହାଁ କରୁଛି। ଏଠି ବୋଉ ବଲି ପରୁହାଁ କରୁଛି। ବଡ଼ି ପରୁହାଁ ହେଇସାରିଲେ ଆମେ ପରୁହାଁ ହବୁ। ବଲି ପରୁହାଁ ହେଇଲେ ଆମେ ପରୁହାଁ ହବୁ। ଏଇଠି ଭାଇର ମୋର ନୂଆ ଡ୍ରେସ୍ ପିନ୍ଧୁଛୁ। ଏଠି ଭାଇର ମୋର ନୂଆ ଡ୍ରେସ୍ ପିନ୍ଧୁଛୁ। ଚନ୍ଦନ ଲଗଉଛୁ କାରଣ ଆମେ ପରୁହାଁ ହବୁ। ଏଇଠି ମାମି ଆମକୁ ଚନ୍ଦନ ଲଗେଇ ଦଉଛି। ତାପରେ ଆମେ ମାଳ ପିନ୍ଧିବୁ। ତାପରେ ଦୀପରେ ଆମକୁ ବନ୍ଦାପନା ହବ। ଭାଇର ମୋର ପରୁହାଁ ହବୁ। ଆମର ଏଣ୍ଡୁରି ପିଠା ହେଇଛି। ଆମେ ଏଣ୍ଡୁରି ପିଠା ଖାଇବୁ। ଆମେ କଦଳୀ ଖାଇବୁ। ସେଠି ନାନା ବସିକି ଦେଖୁଛନ୍ତି। ଆମେ ପରୁହାଁ ହଉଛୁ। ଆମେ ଫଟୋ ଉଠେଇଛୁ।